ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ 318.25 କୋଟି ଟଙ୍କା ଖର୍ଚ୍ଚରେ 4 ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ। ପ୍ରକଳ୍ପ ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମନ୍ତ୍ରୀ ଓ ବିଧାୟକ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ 318.25 କୋଟି ଟଙ୍କା ଖର୍ଚ୍ଚ ଅଟକଳରେ 4 ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। ଏଥିରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ରେମଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ପ୍ରଥମେ ଚାନ୍ଦିପୁର ଗ୍ରାମ ପଞ୍ଚାୟତରେ 35 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ ପଞ୍ଚାୟତ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ପରେ ଚାନ୍ଦିପୁର ଗ୍ରାମ ପଞ୍ଚାୟତର ସୋନାପୁର ଛକଠାରେ ଜଳ ନିଷ୍କାସନ ବିଭାଗ ତରଫରୁ 2.85 କୋଟି ଟଙ୍କାର 8 ପ୍ରକଳ୍ପର ଭିତ୍ତିପ୍ରସ୍ତର ପ୍ରଦାନ କରିଥିଲେ। ଅନୁରୂପ ଭାବେ ଶ୍ରୀକଣା ଗ୍ରାମ ପଞ୍ଚାୟତର ପଟାପୋଲଠାରେ ମୋଟ 34 ପଞ୍ଚାୟତକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ଉଦ୍ଦିଷ୍ଟ 276 କୋଟି ଟଙ୍କା ଖର୍ଚ୍ଚ ଅଟକଳର ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା ସଦର ବ୍ଲକର 14 ପଞ୍ଚାୟତ ଓ ରେମଣା ବ୍ଲକର 20 ପଞ୍ଚାୟତର ଜନସାଧାରଣ ଉପକୃତ ହେବେ ବୋଲି କୁହାଯାଇଛି। ସେହିପରି ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 1 ୱାର୍ଡର ପରମିଟ୍ ଘାଟ ଫାଣ୍ଡିଠାରେ 4.3 କୋଟି ଟଙ୍କା ବ୍ୟୟରେ ଜଳସେଚନ ବିଭାଗ ପକ୍ଷରୁ ବୁଢ଼ାବଳଙ୍ଗ ନଦୀର ଡାହାଣ ପାର୍ଶ୍ୱ ନଦୀବନ୍ଧର ସୁରକ୍ଷା କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ପ୍ରଦାନ କରାଯାଇଥିଲା। ଏଥିରେ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ଓ ସଦର ବିଧାୟକ ଶ୍ରୀ ଦାସ ଯୋଗଦେଇ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବାରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହିସବୁ ପ୍ରକଳ୍ପ ଦ୍ୱାରା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସଂଖ୍ୟାଧିକ ଜନସାଧାରଣ ଉପକୃତ ହେବେ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ପାଖାପାଖି 5 କୋଟି ଟଙ୍କାର ଇଏ ପ୍ରକଳ୍ପ ଜଳ ସମ୍ପଦ ବିଭାଗ ଦ୍ୱାରା ଅନୁମୋଦିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଅନୁମୋଦନ କରିଛନ୍ତି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏହାଦ୍ୱାରା ଏଠିକାର ଯେଉଁ ପ୍ରୋଟେକ୍ସନ୍ କ୍ରିଏଟ୍ ହେବ ପୁରୁଣା ବାଲେଶ୍ୱରବାସୀଙ୍କ ପାଇଁ ଏକ ଆଶୀର୍ବାଦ ସୂଚକ ଏବଂ ମାନ୍ୟବର ବିଧାୟକ ଶ୍ରୀ ସ୍ୱରୂପ ଦାସ ମହୋଦୟ ଏବଂ ଅନ୍ୟାନ୍ୟ ଜନପ୍ରତିନିଧି ଏଥିରେ ସହଯୋଗ କରିବେ ଏବଂ କାମ ଯଥାଶୀଘ୍ର ଆରମ୍ଭ ହେବ। ଆଜି ବାଲେଶ୍ୱରର ଇରିଗେସନ୍ ଡିଭିଜନ୍ ଦ୍ୱାରା ପାଖାପାଖି 5 କୋଟି ଟଙ୍କାର ବନ୍ଧ ପ୍ରୋଟେକ୍ସନ୍ ଫ୍ଲଡ୍ ପ୍ରୋଟେକ୍ସନ୍ ବୋଲ୍ଡର ପେଚିଂର କାମ ଆରମ୍ଭ ହେଲା। ଆଜି ଏ କାର୍ଯ୍ୟକ୍ରମକୁ ଆମର ଜିଲ୍ଲାର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମହୋଦୟ ସେ ଆଜି ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତ ବାଲେଶ୍ୱରବାସୀଙ୍କ ତରଫରୁ ଏବଂ ବିଶେଷ କରି 1 ୱାର୍ଡ ଯେଉଁ ପୁରୁଣା ବାଲେଶ୍ୱର ଯେଉଁ ବାସୀଙ୍କ ତରଫରୁ ଆମେ ଧନ୍ୟବାଦ ଦେବୁ ଯେ ବିଭିନ୍ନ ସମୟରେ ବନ୍ୟା ସମୟରେ ଏହାର ବହୁତ ବିପଦଜନକ ପରିସ୍ଥିତି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁମୋଦନ ଦେଇଛନ୍ତି ବୋଲ୍ଡର ପିଚିଂ କାମ ପାଇଁ ଆମେ ସମସ୍ତେ ଧନ୍ୟବାଦ ଜଣାଉଛୁ ଏବଂ ଆଗାମୀ ଦିନ ଆଶା କରୁଛୁ ଏହାଦ୍ୱାରା ଏ ଅଞ୍ଚଳର ଯେଉଁ ବନ୍ୟା କ୍ଷତିଗ୍ରସ୍ତ ହେଉଥିଲା ତାହା ବଞ୍ଚିତ ହେବ ଏବଂ ଆଗାମୀ ଦିନ ଆହୁରି ମଧ୍ୟ କାମ ହେବାର ବାକି ଅଛି, ସେ କାମ ମଧ୍ୟ ଅଞ୍ଚଳ ପାଇଁ ହେବ। ଦେଖନ୍ତୁ ଆଗାମୀ 6-7 ଭିତରେ କାର୍ଯ୍ୟକ୍ରମ ସରିବ, ବର୍ଷା ଦିନ ପୂର୍ବରୁ ଆମେ ଆଶା କରୁଛୁ ଡିଭିଜନର ସମସ୍ତ ଆପଣଙ୍କ ଏକ୍ଜିକ୍ୟୁଟିଭ ଡିଭିଜନ ସହିତ ଆମେ କଥାବାର୍ତ୍ତା କରୁଛୁ ଯେ ବର୍ଷା ଦିନ ମନସୁନ ପୂର୍ବରୁ କାମ ଶେଷ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆଜି ଆମେ ଚାନ୍ଦିପୁରରେ ଯେଉଁ ଗ୍ରାମ ପଞ୍ଚାୟତର ଅଫିସ ମାନ୍ୟବର ମନ୍ତ୍ରୀ ମଧ୍ୟ ସେଠୁ ଶୁଭ ଉଦ୍ଘାଟନ କଲେ, ତା ସହିତ ଗୋଟେ ଜଙ୍ଗଲ ଘେରିରେ ଗୋଟେ ଡ୍ରେନେଜ୍ ଡିପାର୍ଟମେଣ୍ଟର ଗୋଟେ ବ୍ରିଜ୍ ମଧ୍ୟ ସେଠି ଆମେ ଶୁଭ ଉଦ୍ଘାଟନ ଦେଲୁ ଏବଂ ଆଜି ଏଠି ଆମେ ଯେଉଁ ବୋଲ୍ଡର ପେଚିଂ କାମର ଆମର ଇରିଗେସନ୍ ଡିପାର୍ଟମେଣ୍ଟ ଦ୍ୱାରା ଦିଆଗଲା ଏବଂ ଏହାପରେ ଚାନ୍ଦିପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପାନୀୟ ଜଳର ପ୍ରକଳ୍ପ ପାଇଁ ଯେଉଁ ଅନୁମୋଦନ ଦେଇଥିଲେ ଗୋଟେ ମେଗା ୱାଟର ପ୍ରୋଜେକ୍ଟ ପାଖାପାଖି 276 କୋଟି ଟଙ୍କାର ମେଗା ୱାଟର ପ୍ରୋଜେକ୍ଟ ତାର ମଧ୍ୟ ଆଜି ଶୁଭ ଶିଳାନ୍ୟାସ ହେବ ଆପଣଙ୍କର ଚାନ୍ଦିପୁର ସୁଖଣା ଗ୍ରାମ ପଞ୍ଚାୟତ। ଆର୍ଡବ୍ଲ୍ୟୁଏସ୍ଏସ୍ ବିଭାଗ ଆଡିସନାଲ ଚିଫ୍ ଇଞ୍ଜିନିୟର ସମୀର ରଞ୍ଜନ ଦେ, ଆସିଷ୍ଟାଣ୍ଟ ଇଞ୍ଜିନିୟର କମଳାକାନ୍ତ ପାତ୍ର, କନିଷ୍ଠ ଯନ୍ତ୍ରୀ ମୀରାଳିନା ପାତ୍ର, 26 ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ କମଳ ସାହୁ, ସଦର ବ୍ଲକ ଚେୟାରମ୍ୟାନ୍ ନାରାୟଣ ଚନ୍ଦ୍ର ପ୍ରଧାନ, ସଦର ବ୍ଲକ ବିଡିଓ ନରେନ୍ଦ୍ରନାଥ ଖମାରୀ, ଚାନ୍ଦିପୁର ସରପଞ୍ଚ ତପନ ଜେନା, ଶ୍ରୀକୋଣା ସରପଞ୍ଚ ପିଆଲି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଆଗଧାଡ଼ିର ବହୁ ନେତା ଓ କର୍ମୀ ଉପସ୍ଥିତ ଥିବା ଲକ୍ଷ୍ୟ କରାଯାଇଥିଲା। ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ସତ୍ୟରଞ୍ଜନ ଦାସ, ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ଟାଉନ୍ ସଭାପତି ସନତ ଦାସ, ଟାଉନ୍ ଯୁବ ସଭାପତି ଉମାଶଙ୍କର ତିଆଡ଼ି, ଟାଉନ୍ ମହିଳା ସଭାପତି ମୀନା ମହାନ୍ତି, ବରିଷ୍ଠ ନେତା ଯୁଜାତି ଦାସ, ପୂର୍ଣ୍ଣଚନ୍ଦ୍ର ନାୟକ, ଦେବାଲି ସାହୁ, ଶେଖ୍ ସାକିର ଖାନ୍
ଅସମା ବିବି, ଶେଖ ରାଜୁ, ଜଗନ୍ନାଥ ମହାରଣା, ଆଶ୍ରିତା ତୋରେଇ, ସନ୍ଧ୍ୟାରାଣୀ ଜେନା, ରାମଚନ୍ଦ୍ର ନାଥ, ଶକ୍ତିପଦ ରାୟ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।